ନା ସାଙ୍ଗମାନେ, ଆଜି ହେଉଛି ଭଣଜା ମୋର ବାହାଘର। ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁ ସକାଳୁ ଉଠି। ସେପଟେ ସବୁ ବନ୍ଧୁବାନ୍ଧବ ଆସି ସାରିଥିଲେ। ଆମେ ସେଥିପାଇଁ କାଣ୍ଡ କଳସୀ ଧରି ବାହାରି ଗଲୁ ମା ଗ୍ରାମଦେବତୀ ପାଖକୁ। ମା ଗ୍ରାମଦେବତୀ ପାଖରେ, ଆମ ଗାଁରେ ଯିବା ଗ୍ରାମଦେବତୀ ପାଖକୁ, ସେଠି ଯାଇ ପାଣି ଆଣି ସାରିଲା ପରେ, ସାତ ଘରୁ ପାଣି ଆଣିଲେ ଝିଅ ମଙ୍ଗଳ ହେବ ନା, ସେଥିପାଇଁ ଆମେ ସମସ୍ତେ ବାହାରି ଯାଇଥିଲୁ। ବହୁତ ଫଟୋ ଫଟୋ, ଭିଡ଼ିଓ ଭିଡ଼ିଓ, ବାଟରେ ତ ବହୁତ ହେଲା ମସ୍ତି। ତାପରେ ଏପଟେ ପାଣି ଆଣି ଝିଅକୁ ଆମେ ମଙ୍ଗଳା ପାଣିରେ ଗାଧେଇ ଦେଲୁ ସାତ ଜଣ ମିଶି। ତାକୁ ତ ସେ ତ କାନ୍ଦି ପକାଉଥାଏ, କିନ୍ତୁ ତାର ତ ନୀତି ରୀତିନୀତି ଯାହା ଅଛି ସେଇଆ ହେବ ନା, ଝିଅ ବାହାଘର। ତାପରେ ତାକୁ ଆମେ ସବୁ ଜୁଏଲାରୀ ପିନ୍ଧେଇ, ଅଳତା ଫଳତା ପିନ୍ଧେଇ ତାକୁ ସବୁ ରେଡ଼ି କରିଦେଲୁ। ସେପଟେ ମୋ ଭାଇ କହୁଥାଏ, ନାନୀ, ସବୁ ଜିନିଷ ଭଲସେ ଲଗେଇବୁ ଟାଇଟ୍ କରି, କାହିଁକିନା ସିଏ ଯେତେବେଳେ ବିଦାୟୀ ହେବ ନା କାନ୍ଦିବ, ସେଥିପାଇଁ ତାର ସବୁ ଜିନିଷ ବାହାରିଯିବ। ମୁଁ ହଉ ଠିକ୍ ଅଛି, ସବୁ ତାକୁ ଆମେ ଟାଇଟ୍ କରି ସବୁ ଲଗେଇଦେଲୁ। ତାପରେ ଏପଟେ ଆମର ଭାଇ ଏବେ ରେଡ଼ି ହେଇଗଲାଣି ବରଧାରା ଯିବା ପାଇଁ। ସିଏ ତ ଖାଲି ମନା କରୁଛି, ମୁଁ କିଛି ଲଗେଇବିନି, ମୁଁ ସେମିତି ପଳେଇବି। ଆରେ, ବରଧାରା ମାନେ ତ ବରର ଅଧା, ତୁ ପୁରା ବର ବେଶ ହେଇକି ଯିବୁ, ଆଉ କ'ଣ ଲଗେଇବୁନି? ତାକୁ ଆମେ ଜବରଦସ୍ତ ଭାଇ ଭଉଣୀ ମିଶି ଫୁଲମାଳ ପକେଇ ଚନ୍ଦନ ସିନ୍ଦୁର ଲଗେଇଦେଲୁ। ସିଏ ଟୋକା ଖଣ୍ଡିକ ଜମା ରାଜି ନୁହେଁ ଚନ୍ଦନ ସିନ୍ଦୁର ଲଗେଇବାକୁ। କହୁଛି କ'ଣ ମୁଁ ଛୋଟ ଛୁଆ, ମୁଁ ଲଗେଇବି? ମୁଁ ତାକୁ ହେଇପାରିଲିନି, ଜବରଦସ୍ତ ମୁଁ ଲଗେଇଲି। କିନ୍ତୁ ମୁଁ ଟିକେ ମୋ କଥା ରାଜି ହେଲାନି। ସେପଟେ ଭାଉଜ ଆମର ଆସିଲେ, ଭାଉଜ ତାକୁ ଠିକ୍ କରିଦେଲେ, ଠିକ୍ ତାକୁ ଚନ୍ଦନ ସିନ୍ଦୁର ଲଗେଇ ରେଡ଼ି କରିଦେଲେ। ରେଡ଼ି କଲାବେଳକୁ ସେ ଗଲେ ବରକୁ ଆଣିବ ନା। ସେପଟେ ଭଉଣୀ ମୋର ପାର୍ଲର ପଳେଇଲା। ଏପଟେ ଭାଇକୁ ତାର ସବୁ ରୀତିନୀତି ପୂଜା ସାରି ମୋତେ ଏଠି ଶଙ୍ଖୁଆ ବନେଇ ଦେଲେଣି ଲୋ ମା। ହଉ, ଯାହା ହଉ, ଭାଇ ଯାଉଛି ବରଧରା ମାନେ ମୁଁ ଟିକେ ଭଉଣୀ ଟିକେ ଶଙ୍ଖ ଫୁଙ୍କିଦେଲି। ତାକୁ ଆମେ ବିଦାୟ ଦେଇ ତାପରେ ଚାଲିଲୁ ଆମେ ସାତ ଜଣ ମିଶି, ଯେଉଁ ଜାଇ ରଗଡ଼ା ହୁଏ, ତାକୁ ଜାଇ ରଗଡ଼େଇ ତାପରେ ତା ସବୁ ରୀତିନୀତି କ'ଣ ସବୁ ଥିଲା, ମୁଁ ତ ସେଗୁଡ଼ା ଜାଣିପାରୁନି, କିନ୍ତୁ ତଥାପି ସେମାନେ ମୋତେ ଯାହା କହିଲେ ମୁଁ ସେଇଆ କଲି। ମୁଁ ତାପରେ କରି କରି ତାପରେ ନେକ୍ସଟ ଭିଡ଼ିଓ ଆମର ବର ଆସିଲା ବେଳେ ଦେଖିବି। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତାପରେ ଆମେ ଚାଲିଲୁ ସବୁ ଖାଇବା ପାଇଁ। ସେତେବେଳକୁ ପେଟରେ ତ ଭୋକ ପ୍ରବଳ ଲାଗିଥାଏ। ଏପଟେ ସମସ୍ତେ ମିଶି ଖାଇଲେଣି ମୋତେ ଛାଡ଼ିଦେଇ। ମୋତେ ଖାଇବାକୁ ମୋତେ କୁହନ୍ତି, ତୁ ଭିଡ଼ିଓ କର, ଆମେ ଖାଇବୁ। ସେ ସବୁ ଖାଇଲେ, ମୁଁ ଭିଡ଼ିଓ କରିବାକୁ ଲାଗିଲି। ହଉ, ତୁମେ ଖାଇଦିଅ। ଆଉ ଲାଷ୍ଟ